ଚିଟ୍ଫିଟ୍ ସ୍କାମ୍ରେ ଲୋକାୟୁକ୍ତ ଝଟକା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ତିନି ମାସ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଦାଖଲ କରିବା ପରେ ଜୁଲାଇ 7ରେ କରିବେ ପରବର୍ତ୍ତୀ ଶୁଣାଣି। ଗତ 10 ବର୍ଷ ଭିତରେ BSKY ଯୋଜନାରେ 63ଟି ପ୍ରୋଜେକ୍ଟ ପାଇଁ ଆସିଥିବା ଟଙ୍କାରୁ 207 କୋଟି ଟଙ୍କା ଅନିୟମିତତା ହୋଇଥିଲା। ଅଡିଟ୍ରେ ଏହା ଧରାପଡ଼ିବା ପରେ 30 କୋଟି 65 ଲକ୍ଷ ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କ ପାଖରୁ ଆଦାୟ ପାଇଁ ସୁପାରିଶ କରିଥିଲେ ଅଡିଟ୍ ଟିମ୍। ସେହିପରି 2013 ମସିହାରେ BSKY ଯୋଜନାରେ ଦୁଗ୍ଧଚାଷୀଙ୍କୁ ଅନ୍ଲାଇନ୍ରେ ପେମେଣ୍ଟ ଦେବା ପାଇଁ ଓମ୍ଫେଡ୍କୁ ଆସିଥିଲା 5 କୋଟି 56 ଲକ୍ଷ ଟଙ୍କା। ଉଦ୍ଦେଶ୍ୟ ଥିଲା ଏହି ସମୟରେ ଓମ୍ଫେଡ୍ MD ଥିବା ସଞ୍ଜୀବ ମିଶ୍ର ଓମ୍ଫେଡ୍ରେ EPR ସିଷ୍ଟମ ପାଇଁ ଏକ ସଫ୍ଟୱେୟାର ବ୍ୟବହାର କରିବାକୁ ଟେଣ୍ଡର ଡାକିଥିଲେ, ଯେଉଁଥିରେ 15ଟି କମ୍ପାନୀ ଭାଗ ନେଇଥିଲେ। ମଧୁସୂଦନ ପାଢ଼ୀ ପରବର୍ତ୍ତୀ CMD ହେବା ପରେ OASCC କମ୍ପାନୀକୁ ଏହି ଟେଣ୍ଡର ଦିଆଯାଇଥିଲା। ବଡ଼ କଥା ହେଉଛି, ପୂର୍ବରୁ ହୋଇଥିବା ଟେଣ୍ଡରରେ OASCC କମ୍ପାନୀ ପ୍ରତ୍ୟାଖ୍ୟାନ ହୋଇସାରିଥିଲା। କାମ ଆରମ୍ଭ ପରେ 5 କୋଟି 56 ଲକ୍ଷରୁ 26 ଲକ୍ଷ ଖର୍ଚ୍ଚ ହୋଇସାରିବା ପରେ ଏହି ଖର୍ଚ୍ଚକୁ ବେଆଇନ ଦର୍ଶାଇ ନିଜ ପକେଟ୍ରୁ ଭରଣା କରିବାକୁ ଓମ୍ଫେଡ୍କୁ ତାଗିଦ କରିଥିଲେ ସେତେବେଳର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଶାଳ ଗଗନ ଓମ୍ଫେଡ୍ର MD ହେବା ପରେ ଖର୍ଚ୍ଚ ହୋଇଥିବା 1 କୋଟି 26 ଲକ୍ଷରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଏଥିପାଇଁ ଦାୟୀ ସରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭାଗୀୟ 6 ଅଧିକାରୀଙ୍କ ବିରୋଧରେ ପ୍ରୋସିଡିଂ ମଧ୍ୟ ହେଲା, କିନ୍ତୁ ଟଙ୍କା ଫେରିଲା ନାହିଁ କି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। 2020ରେ ମାମଲା ଲୋକାୟୁକ୍ତରେ ଗଡ଼ୁଥିବା ବେଳେ ଏବେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।